ନମସ୍କାର ବନ୍ଧୁଗଣ, ଆଜିର ପ୍ରେରକ କଥା ବୃଥା ପରିଶ୍ରମ। ଥରେ ଜଣେ ସାଧୁ ସମୁଦ୍ର କୂଳରେ ବୁଲୁଥିଲେ। ସେହି ସମୟରେ ହଠାତ୍ ପ୍ରବଳ ଝଡ଼ ଆସିଲା। ଏହା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ ବା ଲହଡ଼ି ଆସିଲା। ସେଇ ଲହଡ଼ିର ତରଙ୍ଗରେ ଶହ ଶହ ମାଛ ସମୁଦ୍ର ବାହାରେ ଆସି ପଡ଼ିଲେ। ମାଛ ଗୁଡ଼ିକ ପାଣିରୁ ବାହାରି ବାଲି ଉପରେ ପଡ଼ିବା ଯୋଗୁଁ ଛଟପଟ ହେବାକୁ ଲାଗିଲେ। ସାଧୁଙ୍କ ପ୍ରକୃତିରେ ହିଁ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଦୟା ଥାଏ। ଏହି ଗୁଣ ଯୋଗୁଁ ସାଧୁ ସେହି ମାଛ ଗୁଡ଼ିକୁ ଉଠାଇ ସମୁଦ୍ରକୁ ଫିଙ୍ଗିବା ଆରମ୍ଭ କଲେ। କିନ୍ତୁ ମାଛ ସଂଖ୍ୟା ଶହ ଶହ ଥିଲା, ଆଉ ସାଧୁଙ୍କର କେବଳ ଦୁଇ ହାତ। ସେଥିଯୋଗୁଁ କିଛି ମାଛ ସେହି ବାଲି ଉପରେ ହିଁ ମରିଯାଇଥିଲେ। କିନ୍ତୁ ସେ ତାଙ୍କ ଉଦ୍ୟମ ଜାରି ରଖିଥିଲେ। ସାଧୁଙ୍କ ନିକଟରେ ଜଣେ ବ୍ୟକ୍ତି ଏହି ଦୃଶ୍ୟ ଦେଖି ସାଧୁଙ୍କୁ କହିଲା, ଆପଣ ବୃଥା ପରିଶ୍ରମ କରୁଛନ୍ତି। କେତେ ଚାହିଁଲେ ବି ଆପଣ ସବୁ ମାଛ ଗୁଡ଼ିକୁ ସମୁଦ୍ର ଭିତରକୁ ଠେଲି ପାରିବେ ନାହିଁ ଏବଂ ଆପଣଙ୍କ ପରିଶ୍ରମ ବ୍ୟର୍ଥ ହିଁ ଯିବ। ଏହା ଶୁଣି ସାଧୁ କହିଲେ, ଯଦି ଗୋଟିଏ ମାଛ ମଧ୍ୟ ମୋ ପ୍ରୟାସ ଯୋଗୁଁ ଜୀବନ ପାଉଛି, ତାହେଲେ ମୁଁ ଜୀବନକୁ ଏବଂ ମୁଁ ନିଜକୁ ଧନ୍ୟ ମନେ କରିବି। ମୋର ବୃଥା ପରିଶ୍ରମ ଯୋଗୁଁ ଯଦି କିଛି ମାଛ ଜୀବନ ପାଇବେ, ଏହା ହିଁ ମୋ ପାଇଁ ଯଥେଷ୍ଟ। ଏହା ଶୁଣି ସେହି ବ୍ୟକ୍ତିଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା। ସେ ମଧ୍ୟ ମାଛକୁ ସମୁଦ୍ର ଭିତରକୁ ଠେଲିବାକୁ ଲାଗିଲେ। ଶିକ୍ଷା: ପ୍ରତ୍ୟେକଙ୍କ ଜୀବନ ମୂଲ୍ୟବାନ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀର ଶୀର୍ଷକ ଏବଂ ଶିକ୍ଷା ଅନ୍ୟ କିଛି ଦେବାକୁ ଚାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ନମସ୍କାର ବନ୍ଧୁଗଣ, ଆଜିର ପ୍ରେରକ କଥା